ଜଣେ ଭାଇ କମେଣ୍ଟରେ ପଚାରିଥିଲେ, ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର କିଏ ଦେଇଥିଲେ? ତେବେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଗୋଟିଏ ସମୟ ଥିଲା, ଯେବେ ଅସୁରମାନେ ଏ ଦୁନିଆରେ ଏତେ ମାତ୍ରାରେ ବଢ଼ି ଯାଇଥିଲେ ଯେ ଭଗବାନ ବିଷ୍ଣୁ ମଧ୍ୟ ସେମାନଙ୍କୁ ଏକା ସାଙ୍ଗରେ ବିନାଶ କରିପାରୁନଥିଲେ। ସେଥିପାଇଁ ସେ ଏପରି ଏକ ଅସ୍ତ୍ର ଚାହୁଁଥିଲେ, ଯାହା ଏକାଥରକେ ସମସ୍ତଙ୍କୁ ବିନାଶ କରିଦେବ। ଦିନେ ସମସ୍ତଙ୍କ ଠାରୁ ଲୁଚି ଭଗବାନ ବିଷ୍ଣୁ ଶିବଙ୍କର ଏପରି ତପସ୍ୟାରେ ଲୀନ ହୋଇଗଲେ, ଯାହା ଆଗକୁ ଯାଇ ବହୁତ କଠିନ ହେବାର ଥିଲା। ଭଗବାନ ବିଷ୍ଣୁ ପ୍ରତିଦିନ 1000 କମଳ ଫୁଲ ଅର୍ପଣ କରି ଶିବଙ୍କ ତପସ୍ୟା କରୁଥିଲେ। କିନ୍ତୁ ଦିନେ ତପସ୍ୟାର ପରୀକ୍ଷା ନେବା ପାଇଁ ସ୍ୱୟଂ ମହାଦେବ 1000 କମଳ ଫୁଲ ମଧ୍ୟରୁ ଗୋଟିଏ ଫୁଲ ଲୁଚାଇ ବସିଯାଆନ୍ତି। ଶ୍ରୀ ବିଷ୍ଣୁ ସବୁ ଜାଗାରେ ଖୋଜିଲେ, କିନ୍ତୁ ସେ ଫୁଲ ତାଙ୍କୁ କୌଣସି ସ୍ଥାନରେ ମିଳିନଥିଲା। ସେତେବେଳେ ତାଙ୍କୁ ମନେ ପଡ଼ିଲା ଯେ ତାଙ୍କ ଭକ୍ତମାନେ ତାଙ୍କୁ କମଳ ନୟନ ବୋଲି ଡାକନ୍ତି, ଅର୍ଥାତ୍ ତାଙ୍କ ଆଖି ଏକ କମଳ ଫୁଲ ପରି ଦେଖାଯାଏ। ସେଥିପାଇଁ ସେ ଫୁଲ ବଦଳରେ ନିଜର ଆଖି ଅର୍ପଣ କରିବାକୁ ନିଷ୍ପତ୍ତି ନେଲେ। ଏହା ଦେଖି ମହାଦେବ ଏତେ ଖୁସି ହୋଇଗଲେ ଯେ ସେ ତାଙ୍କୁ ଦର୍ଶନ ଦେଇ ନିଜ ବାହୁରେ ଆଲିଙ୍ଗନ କଲେ ଏବଂ ମହାଦେବ ତାଙ୍କୁ ଏପରି ଏକ ଅସ୍ତ୍ର ଦେଲେ, ଯାହାର ସାମ୍ନା କରିବାର ସାହସ କାହାରି ମଧ୍ୟ ନଥିଲା। ଆଉ ସେ ଅସ୍ତ୍ରର ନାମ ହେଲା ସୁଦର୍ଶନ ଚକ୍ର। ଭିଡ଼ିଓଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଥିବ, ତ ଛୋଟିଆ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ନିଶ୍ଚୟ ଲେଖନ୍ତୁ।